ପିଲାମାନେ ପିଲାମାନେ ଆଜି ଆମେ କଣ କରିବା ଗୋଟେ ଯାଦୁ ଖେଳ ଖେଳିବା କଣ ଖେଳିବା ଯାଦୁ ଖେଳ ଖେଳିବା ଚାଲ ବସ ଏଇଟା ପିଲାମାନେ କଣ ଗୋଟେ ଗୋଟେ କରି ଜିନିଷ ପକେଇବା ଦେଖିବା କିଏ ଭାସୁଛି କିଏ ପଡୁଛି କିଏ ଭାସୁଛି କିଏ ପଡୁଛି ହେଲା ଫାଷ୍ଟ ଆମେ ଏଇଟା କଣ ପକେଇବା କଣ ହେଲା କଣ ହେଲା ଗଲା ତାପରେ ଏଇଟା କଣ ପାଣିରେ କଣ ହେଲା ଭାସିଲା ଏଇଟା କଣ ହେଲା ଭାସିଲା ଏଇଟା କଣ ପତ୍ର କଣ ହେଲା ଭାସିଲା ଦେଖ ଏବେ ଆମେ ପାଣିରେ ଭାସିଲା ମାନେ କଣ କହିଲ ଯୋଉ ଗୁଡାକ ପାଣିରୁ ବେଶୀ ଓଜନ ଓଜନିଆ ଜିନିଷ ସବୁ ପାଣିରେ ପକେଇବେ ହାଲୁକା ଜିନିଷ କଣ ହେବେ ପାଣିରେ ଭାସିବେ ହାଲୁକା ଜିନିଷ ପାଣିରେ ଭାସିବେ ଓଜନିଆ ଜିନିଷ କଣ ହେଇଯିବ ପାଣିରେ ବୁଡ଼ିଯିବ। ତୁମେ ଭାବିକି କହିଲ କୁଟା ପକେଇଲେ କଣ ହବ କୁଟା ପକେଇଲେ କଣ ହବ ପାଣିରେ ବେଶୀ ବୁଡ଼ିବ ନା ଭାସିବ ଗୋଟିଏ ଲୁହା ଖଣ୍ଡ ଲୁହା ପାଣିରେ ପକେଇଲେ ଭାସିବ ନା ବୁଡ଼ିଯିବ ଆଉ କଣ ପକେଇଲେ ପାଣିରେ ଭାସିବ ଆଉ କଣ ପକେଇଲେ ଆଉ କଣ ପକେଇଲେ ପାଣିରେ ଭାସିବ ଆଚ୍ଛା ଭାସିବା କଥା କହିଲ ବୁଡ଼ିବା କଥା କୁହ ପାଣିରେ ଆଉ କଣ ପକେଇଲେ ବୁଡ଼ିଯିବ ଆଉ ବୁଡ଼ିଯିବ ଇଟା ପକେଇଲେ ଭାସିବ ନା ବୁଡ଼ିବ ଆଉ 2:40 ଆଚ୍ଛା ପିଲାମାନେ ଜାଣିପାରିଲ କିଏ ବୁଡ଼ିଲା କିଏ ଭାସିଲା ନା ଜାଣିପାରିଲ କି हट